जावड़ेकर सीबीआई मंतव्य बर्षिला बीजेडी कहिला तदंतकारी एजेंसी कार्यानुष्ठान पूर्व केमिति जानुछंती केन्द्र मंत्री सबडे बीजेपी जवाब जदि भूल नाही काहीकि भय करूछि बीजेडी। विजयपुर महाभारत बीजेडी ने मिसिले बरपाली एनएसी अध्यक्ष एवं काउंसिलर लड़े रे निजक पांडव पक्ष कहिला बीजेपी उभय दल को कौरव कहिला कांग्रेस। राजनैतिक उत्तराधिकारी नेता चिंता पु एवं झियो को मैदान को काढ़िले अनेक वरिष्ठ सन्यास नेबा को घोषणा कर सारी नरसिंह हेमानंद एवं विजयश्री। ईटीवी महाप्रभाव कलाहांडीर ठेकेदार बंटी अग्रवाल एवं तांको बापांको नारे मामला ठके एवं जाल कागजपत्र अभियोग आणिला पूर्त विभाग बैंक भूमिका को नहीं प्रश्नवाची। जटणी फ्लाईओवर अनियमितार खोलताड़ पाइलिंग मान परीक्षा कला एनआईटी टीम व्यवसायी महासंघ काउंसिलर मुहामुही तदंत प्रक्रिया को नहीं प्रश्न उठाइला संघ सीबीआई तदंत दावी। जिद्रे अटल अंगनवाड़ी कर्मी एवं सहायिका मासे हेलानी अंगनवाड़ी केन्द्र रे ताला पाठपढ़ा एवं शिशु स्वास्थ्य रक्षा ठप अभिभावक खफा। आसंता कालीठु 36 घंटिया ट्रक धर्मघट बंद रे सामिल हेबनी राज्य देव समर्थन संघ कहिला सर्वभारतीय स्तर मिलनी लिखित निर्देश। नमस्कार आपण देखुछन्ती आमरी ओडिसा मु जागृति महांती। सीबीआई को नहीं पूर्णी मुहामुही हेले बीजेडी एवं बीजेपी। केन्द्रमंत्री प्रकाश जावड़ेकर मंतव्य को नहीं आज सीबीआई स्वच्छता उपरे प्रश्न उठाई बीजेडी। सेबे बीजेपी कहिछि बीजेडी एहिपरि युक्ति मंदिर रे किए ना मु कदळी खाइनी सदृश्य। एबे जनसंपर्क यात्रा रे बाहरी नवीन पूर्णी थरे केन्द्र सरकार एवं विरोधी को टार्गेट करिछंती। यानी पहले चिट फंड वालों ने चीटिंग किया, उसमें भी बीजेडी के बहुत एमएलए जेल भी गए और सांसद भी जेल भी जा रहे हैं और भी जाएंगे। केंद्र मंत्री प्रकाश जावड़ेकर का यह मंतव्य को नहीं राज्य राजनीति में छड़ा। जावड़ेकर को समालोचना करिछंती बीजेडी सांसद तथा मुखपात्र प्रसन्न आचार्य। प्रश्न करिछंती प्रकाश जावड़ेकर कौन सीबीआई रा मुखपात्र। जावड़ेकर केमिति जानिले सीबीआई आउ बीजेडी नेता बांधिबो बोली सीबीआई तांको अधीनरे काम करुछि। भारत सरकार सीबीआई को राजनैतिक कार्य व्यवहार करुछंती कि बीजेपी कहिछि बीजेडी एते भयभीत काहिकि। बीजेडी रा इपरि काम ठाकुर घरे किए ना मु कदळी खाइनी सदृश। जे श्रीयुक्त जावेदकर सीबीआई रे कोन डायरेक्टर जनरल कि जे सीबीआई रे भीतरी तथ्य से जानि गले ए प्रश्न भी उठुछि जे सीबीआई कोन तांकु रिपोर्ट करे कि रेगुलर एवं सेही रिपोर्ट आधार बल रे माननीय मंत्री कहिले जे सीबीआई ओडिसा रे आउरी अनेक विधायक सांसद को बांधिबा को जाउछि बोली कि उपस्थापन करचन से कथा जे आमे आमो ऊपर आरोप आछि आमो को कहा जाउछि बिजु जनता दल को अवदमित करबा को चेष्टा करा जाउछि। यार पूरा पूरी अर्थ होउछि जे मंदिर भीतर किए नामु कदळी खाइ नै। गोटे पटे सीबीआई को नहीं बीजेडी नेता बीजेपी को शाणित आक्रमण करथिबा बेले अन्य पटे जातीय दलर भूमिका को टार्गेट करछंती बीजेडी सुप्रीमो नवीन पटनायक। भुवनेश्वर सालिया साहिरे पदयात्रा कार्यक्रम रे जोगो देई बरसी छंती नवीन। जवाब रे बीजेपी कहिछि खोला वितर्क को आसिले सबु चित्र स्पष्ट होइजिवो। कांग्रेस उभय को समालोचना करिछि। वास्तवरे नवीन बाबूंकर 1% सहानुभूति अच्छे ओडिशा प्रदेश रे विकास हो बोली इच्छा शक्ति अच्छे 1% विकास हो बोली थरे वितर्क को आसंतु सेहीटी प्रमाणित हे जीव किए ठीक कहू किए भूल कहू एबे ये तापरे कादो फुंची से तापरे कादो फुंची नेशनल पार्टी दी ग्रुप जाक ए दी ग्रुप दीटा को केबे हेले ओडिशा रे विकास कथा चिंता करनांते। गोटे पटे बीजेपी चिटफंड को अस्त्र करथिबा बळे बीजेडी प्रसंग करिछि केन्द्र अवहेला को जहाकु नै एबे राज्य राजनीति सरगरम।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ଶିବାନନ୍ଦ ଦାସ ଓ ଥବୀର ସାମଲ, ଇଟିଭି ନ୍ୟୁଜ୍। ବିଜେପୁର ପାଇଁ ସମରସଜ୍ଜା, ଶକ୍ତି ବୃଦ୍ଧି ପାଇଁ ଲାଗି ପଡ଼ିଛନ୍ତି ବିଜେଡି ଏବଂ ବିଜେପି। କଂଗ୍ରେସ ଛାଡ଼ି ଆଜି ବିଜେଡିରେ ମିଶିଛନ୍ତି ବରପାଲି ଏନ୍ଏସି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ। ହେଲେ ବିଜେଡିର ଶକ୍ତି ବୃଦ୍ଧିକୁ ସହଜରେ ଗ୍ରହଣ କରିପାରୁନି ବିଜେପି। ଦଳ କହିଛି ବିଜେପୁର ମହାଭାରତରେ ପାଣ୍ଡବ ପକ୍ଷ ହେବ ବିଜେପି। ଆଉ କଂଗ୍ରେସର କହିବା କଥା, ଉଭୟ ବିଜେପି ଏବଂ ବିଜେଡି କୌରବ ଏବଂ କଂଗ୍ରେସ ହିଁ ପାଣ୍ଡବ। ବିଜେପୁର ପାଇଁ ମହାପାଲା, ଶକ୍ତି ବୃଦ୍ଧି ପାଇଁ କଂଗ୍ରେସ ନେତାଙ୍କୁ ଆଣି ବିଜେଡି ତିଆରି କଲାଣି ବ୍ଲୁ ପ୍ରିଣ୍ଟ। ସୁବଳଙ୍କ ସ୍ତ୍ରୀ ରୀତା ସାହୁଙ୍କ ପରେ ଏବେ ବିଜେଡିରେ ସାମିଲ ହୋଇଛନ୍ତି ବରପାଲି ଏନ୍ଏସି ଅଧ୍ୟକ୍ଷା ମୀନା ସେଠ, ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ ଛଅ କାଉନ୍ସିଲର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତଙ୍କୁ ଆପଣେଇଛି ଦଳ। ଅସନ୍ତୁଷ୍ଟଙ୍କୁ ମନାଇବାରେ ବି ସଫଳ ହୋଇଛି ବିଜେଡି। ନୂଆ ନେତା ଦଳରେ ସାମିଲ ହେବା ପରେ ବିଜେଡିର ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପ୍ରଦ୍ୟୁମ୍ନ ତ୍ରିପାଠୀ ଓ ବିଜେପୁର ଆସେମ୍ବ୍ଲି କନ୍ଷ୍ଟିଚୁଏନ୍ସି ହାଭ୍ ଜଏନ୍ଡ ଦ ବିଜୁ ଜନତା ଦଲ ଟୁଡେ। ଆଇ ୱେଲକମ୍ ଦେମ୍ ଟୁ ଆର୍ ପାର୍ଟି ଆଣ୍ଡ ଦେୟାର ଜଏନିଂ ୱିଲ୍ ଷ୍ଟ୍ରେଙ୍ଗଥନ୍ ଦ ବିଜୁ ଜନତା ଦଲ। ଆମର ସ୍ୱର୍ଗତ ସୁବଳ ସାହୁଙ୍କର ଧର୍ମପତ୍ନୀ ଯେହେତୁ ବିଜେଡି ନିକେ ଗଲେ, ଆମେ ଗଲେ ତାଙ୍କର ସାଙ୍ଗେ ବିଜେଡି ନିକେ ଆସୁ। କିଛି କାରଣ ନାହିଁ, କଂଗ୍ରେସ ପଛରେ କିଛି କାରଣ ନାହିଁ, ବିଜେଡି ପଛରେ କିଛି କାରଣ ନାହିଁ। ବିଜେପୁର ମହାଭାରତରେ ପାଣ୍ଡବ ପକ୍ଷ ହେବ ବିଜେପି। ଏବେ ଓଡ଼ିଶା ରାଜନୀତିରେ ଧ୍ରୁବୀକରଣ ଆରମ୍ଭ ହୋଇଛି। ବିଜେପି ବିରୋଧରେ ଏକାଠି ହୋଇଛନ୍ତି ବିରୋଧୀ। ରୀତା ସାହୁଙ୍କୁ ବିଜେଡି ଆଣିବା ପରେ ସେ ହୋଇଥିଲେ ଅଣନିଶ୍ୱାସୀ, ତେଣୁ ତାଙ୍କୁ ବଞ୍ଚାଇବା ପାଇଁ ବିଜେଡି ମହାପାଲା କରୁଥିବା କହିଛି ବିଜେପି। ସେପଟେ କଂଗ୍ରେସ କହିଛି ବିଜେଡି ଏବେ ଦୁର୍ବଳ, ତେଣୁ ପରଘର ଭାଙ୍ଗୁଛି। ଦେଶରେ ବିଜେପି କୌରବ ଏବଂ ରାଜ୍ୟରେ ବିଜେଡି କୌରବ, ତେଣୁ କଂଗ୍ରେସ ପାଣ୍ଡବ ପକ୍ଷ ବୋଲି କହିଛନ୍ତି ଜୟଦେବ ଜେନା। ଓଡ଼ିଶାରେ ପୋଲରାଇଜେସନ ଆରମ୍ଭ ହୋଇଛି, ଧ୍ରୁବୀକରଣ ଆରମ୍ଭ ହୋଇଛି, ଏବଂ ଏ ଆରମ୍ଭ ଭିତରେ ଯେଉଁମାନେ ଯେଉଁ ପକ୍ଷରେ ଛିଡ଼ା ହେବା କଥା ସେମାନେ ଛିଡ଼ା ହେବେ। ମାନେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସ୍ୱାଭାବିକ ଭାବରେ ଦୁଇ ପକ୍ଷରେ ଲୋକ ଛିଡ଼ା ହେଲେ, ସେହି ସ୍ଥିତି ଆଗାମୀ ଦିନରେ ହେଉଛି। ବିଜେପିର ସ୍ଥିତି ହେଉଛି କୃଷ୍ଣଙ୍କ ପକ୍ଷ, ଅର୍ଜୁନଙ୍କ ପକ୍ଷ, ପାଣ୍ଡବଙ୍କ ପକ୍ଷ। ଦୁଇଟା ସାରା ଦଳ ହେଉଛନ୍ତି କୌରବ ଏବଂ କଂଗ୍ରେସ, ଯିଏ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ, ଧର୍ମକୁ ବିଶ୍ୱାସ କରେ, ଲୋକଙ୍କୁ ବିଶ୍ୱାସ କରେ, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ଦୁଃଖ ସୁଖରେ ଅଛି, ସିଏ ହେଉଛି କଂଗ୍ରେସ। କଂଗ୍ରେସ ଦଳ ସିଏ ପାଣ୍ଡବ ହୋଇକି ଲଢ଼ିବ। କୌରବ ଏବଂ ପାଣ୍ଡବଙ୍କୁ ନେଇ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ହେଲେ ବିଜେପୁର ପାଇଁ ବିଜେଡି ଏବଂ ବିଜେପି ଶକ୍ତି ବୃଦ୍ଧିରେ ଲାଗି ପଡ଼ିଥିବା ବେଳେ କେବଳ ଏକ କମିଟି ଗଠନ କରି ଚୁପ୍ ହୋଇ ବସିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରା ଓ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍। ସନ୍ତାନ ମୋହ, ବୟସ ଅଧିକ ହୋଇଯିବା ପରେ ନେତାଙ୍କୁ ଘାରିଛି ରାଜନୈତିକ ଉତ୍ତରାଧିକାରୀ ଚିନ୍ତା, ଆଉ ସେଇଥିପାଇଁ ପୁଅ ଝିଅଙ୍କୁ ଆଗକୁ ଛଡ଼ାଯାଉଛି। ଆଉ ଏହାକୁ ନେଇ ଆମର ବିଶେଷ ରିପୋର୍ଟ, ସନ୍ତାନ ଚିନ୍ତା ପାର୍ଟ ୱାନ୍। ରାଜନେତାଙ୍କ ପୁତ୍ର ମୋହ, ଆଗାମୀ ନିର୍ବାଚନ ପୂର୍ବରୁ ପୁଅ ଏବଂ ପରିବାର ଲୋକଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ରାଜ୍ୟ ରାଜନୀତିର ଏହି ହେଭିୱେଟ୍। ଏହା ଭିତରେ କିଛି ନେତା ଭୋଟ୍ ରାଜନୀତିକୁ ଗୁଡ୍ବାଏ କହି ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ରାଜ୍ୟ ରାଜନୀତିରେ ଏମିତି ବାପ ପୁଅଙ୍କୁ ନେଇ ଆଜିଠାରୁ ଆରମ୍ଭ କରୁଛୁ ଆମର ବିଶେଷ ରିପୋର୍ଟ, ସନ୍ତାନ ଚିନ୍ତା ପାର୍ଟ ୱାନ୍। ନିର୍ବାଚନ ମଇଦାନକୁ ଆଉ ଯିବେନି ଭେଟରାନ ନରସିଂହ ହେମାନନ୍ଦ ଏବଂ ବିଜୟ ଶ୍ରୀ। ପଲିଟିକାଲ ଫିଲ୍ଡରେ ପରିବାର ପାଇଁ ଆରମ୍ଭ ହୋଇଛି ଏକ ପ୍ରକାର ଲିଫ୍ଟ। ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବୟସ 76, ଚାରି ଚାରି ଥର ଆସିଛନ୍ତି ବିଧାନସଭାକୁ, ମନ୍ତ୍ରୀ ବି ହୋଇଛନ୍ତି, ତେବେ ଆଗକୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରି ପୁଅ ସମରେନ୍ଦ୍ର ପାଇଁ କାର୍ଡ ଖେଳିଛନ୍ତି ନରସିଂହ। ବଲାଙ୍ଗୀରରେ ପୁଅ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ସଭାସମିତିରେ ନରସିଂହଙ୍କ ଜାଗାରେ ବସୁଛନ୍ତି ସମରେନ୍ଦ୍ର। ବଲାଙ୍ଗୀର ବିଧାନସଭା ଆସନରୁ ନରସିଂହଙ୍କ ସ୍ଥାନରେ ପ୍ରାର୍ଥୀ ହୋଇପାରନ୍ତି ସମରେନ୍ଦ୍ର। ସମ୍ବିଧାନରେ କ'ଣ ମନା ଅଛି ମୋ ପୁଅ ଝିଅ ସ୍ତ୍ରୀ ରାଜନୀତି କରିପାରିବେନି ନା, କିମ୍ବା ସେମାନେ ବାଧ୍ୟ ରାଜନୀତି କରିବା ପାଇଁ? ରାଜନୀତିରେ କିଏ କାହା ପାଇଁ କ୍ଷେତ୍ର ପ୍ରସ୍ତୁତ କରନ୍ତି,
ସମ୍ବିଧାନ ଅନୁସାରେ ସମସ୍ତଙ୍କର ଅଧିକାର ଅଛି ରାଜନୀତି କରିବା ପାଇଁ। କିନ୍ତୁ ନିଶ୍ଚିତ ଭାବେ ତାଙ୍କର ଆଦର୍ଶରେ ତାଙ୍କର ଚିନ୍ତାଧାରାରେ ଆମେ ଚାଲିଛୁ, ସେଟା ଟାଇମ୍ ଅଛି, ସେଟା ଦଳର ନିଷ୍ପତ୍ତି ଯାହା ହେବା ସେଟା ସମସ୍ତେ ମାନିବେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ବୟସ 64, 6-6 ଥରର ବିଧାୟକ, ରାଜନୀତି ତାଙ୍କ ରକ୍ତରେ। ବାପା ନୀଳମଣି ରାଉତରାୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବିଜୟଶ୍ରୀ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚିନ୍ତାରେ। ଭୋଟ ରାଜନୀତିକୁ ଗୁଡ୍ ବାଏ କରିଥିବା ବିଜୟଶ୍ରୀ ଏବେ ବିଷ୍ଣୁବ୍ରତଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ମଇଦାନ। ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଟୋଟାଲି ମୁଁ ଦାୟିତ୍ୱ ଦେଇଥିଲି ଯେ ତୁମେ ଏଟା ବୁଝିକି କ'ଣ କରୁଛ ଦେଖିବା, ଟେଷ୍ଟିଂ ଗ୍ରାଉଣ୍ଡ ଫର୍ ୟୁ। ଆଉ ସିଏ ବୁଝାବୁଝି କଲା ଏବଂ ଆମେ ନିର୍ଦ୍ଦରେ ଆମର ଚେୟାରମ୍ୟାନ ନିର୍ବାଚିତ ହୋଇଛନ୍ତି। ରାଜନୀତିର ପୋଖତ ଖେଳାଳି ଗିରିଧର ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା 9 ଥରର ସାଂସଦ ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ଏବେ ବିଜେପିରେ। ପୂର୍ବରୁ ବିଧାନସଭା ନିର୍ବାଚନ ଲଢ଼ି ହାରିଛନ୍ତି ଶିଶିର। ଏଥର କିନ୍ତୁ ପୁଅକୁ ନିର୍ବାଚନୀ ବୈତରଣୀ ପାର କରାଇବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସିନିୟର ଗମାଙ୍ଗ। କୌଣସି ବାପା କୌଣସି ପୁଅ ନହେଲେ ଝିଅର ଖରାପ ଚାହିଁବେନି, ତାଙ୍କେ ଯେତେବେଳେ ଚାହିଁବେ ଯେମିତି ଚାହିଁବେ, ତାଙ୍କେ ଯେଉଁ ଭଳି ଭାବରେ ଚାହୁଁଛନ୍ତି କି ମୁଁ ପଲିଟିକ୍ସରେ କଣ୍ଟ୍ରିବ୍ୟୁଟ୍ କରିବି, ମୁଁ ରେଡ଼ି ଅଛି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ ବି ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏବେ ଝିଅ ସୁନିତା ଓହ୍ଲାଇବେ ରାଜନୀତିର ମଇଦାନକୁ। ଦାୟିତ୍ୱ ତୁଲାଇବୁ ତ ଆମେ ନିଶ୍ଚୟ, ଏବେ ମାନେ ଆମକୁ ତ କିଛି କୁହା ହେଇନି ସେ ବିଷୟରେ, ମାନେ ଖାଲି ଆମେ ଦେଖିବା ଆଗକୁ କ'ଣ କହୁଛନ୍ତି। ପାର୍ଟି ତରଫରୁ ଆମକୁ ଯଦି କିଛି ଦାୟିତ୍ୱ ଦିଆହେଲା ନିଶ୍ଚୟ ଆମେ ତୁଲାଇବୁ। ଅଭିଜ୍ଞତା ଓ ଅନୁଭୂତି ରାଜନୀତିରେ ପୂର୍ଣ୍ଣଚ୍ଛେଦ, ସନ୍ତାନ ପାଇଁ ନିର୍ବାଚନୀ ସନ୍ୟାସ, ରାଜ୍ୟ ରାଜନୀତିରେ ସୃଷ୍ଟି କରିବ ଶୂନ୍ୟ ସ୍ଥାନ। ଏବେ ଦେଖିବାର କଥା ବାପାଙ୍କ ପ୍ରତିଷ୍ଠା ଓ ପତିଆରାକୁ କେତେ ଭରଣା କରିପାରୁଛନ୍ତି ସେମାନଙ୍କର ଭାବି ରାଜନେତା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଇଟିଭି ମହାପ୍ରଭାବ। କଳାହାଣ୍ଡିର କରିତକର୍ମା ଠିକାଦାର ବଣ୍ଟି ଅଗ୍ରୱାଲଙ୍କ ବିରୁଦ୍ଧରେ ମାମଲା ରୁଜୁ କଲା ପୁଲିସ। ପୂର୍ତ୍ତ ବିଭାଗର ଲିଖିତ ଅଭିଯୋଗ କ୍ରମେ ବଣ୍ଟି ଏବଂ ତାଙ୍କ ବାପାଙ୍କ ନାଁରେ ଭବାନୀପାଟଣା ଥାନାରେ ରୁଜୁ ହୋଇଛି ମାମଲା। ସେପଟେ ଜାଲ ଟିଡିଆର୍ ନେଇ ବ୍ୟାଙ୍କର ନିରବତା ଅନେକଗୁଡ଼ାଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଳାହାଣ୍ଡିର କରିତକର୍ମା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କୋଟିପତି ଠିକାଦାର ବଣ୍ଟି ଅଗ୍ରୱାଲ ଓ ତାଙ୍କ ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କ ବିରୋଧରେ ଭବାନୀପାଟଣା ଟାଉନ୍ ଥାନାରେ ରୁଜୁ ହୋଇଛି ମାମଲା। ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଳାହାଣ୍ଡି ପିଡବ୍ଲ୍ୟୁଡି ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ବାବୁ। ଠକେଇ ଓ ଜାଲ କାଗଜପତ୍ର ଦେଇଥିବା ଅଭିଯୋଗରେ ପୃଥକ ପୃଥକ 2 ମାମଲା ରୁଜୁ ହୋଇଛି। ବଣ୍ଟିଙ୍କ ନିକଟକୁ ଟିଡିଆର୍ ଗୁଡ଼ିକ କିଭଳି ଆସିଲା, ଜାଲିଆତିରେ କେଉଁମାନେ ସମ୍ପୃକ୍ତ, ତାର ଛାନଭିନ ଆରମ୍ଭ କରିଛି ପୋଲିସ। ପ୍ରିନ୍ସିପାଲ ଏକ୍ୟୁଜ୍ ହିସାବରେ ତ 2 ରହିଛନ୍ତି, ବଣ୍ଟି ଅଗ୍ରୱାଲ ଆଣ୍ଡ ରାଜେନ୍ଦ୍ର ପ୍ରସାଦ ଅଗ୍ରୱାଲ। ସବସିକ୍ୱେଣ୍ଟଲି ଯଦି କୌଣସି ଲିଙ୍କ୍ ଅପ୍ ଆସିବ, ଆକର୍ଡିଂଲି ଦେ ୱିଲ୍ ବି ପୁଟ୍ ଇନ୍ ଟୁ ଦି କଷ୍ଟଡି ଅଫ୍ ଲ। କେବଳ ପୂର୍ତ୍ତ ବିଭାଗ ପକ୍ଷରୁ ଥାନାରେ ମାମଲା ହୋଇଥିବା ବେଳେ ଅନ୍ୟ ସବୁ ବିଭାଗ ଚୁପ୍। ଏହା ଭିତରେ ସବୁଠୁ ଆଶ୍ଚର୍ଯ୍ୟ କରିଛି ବ୍ୟାଙ୍କର ନିରବତା। ବ୍ୟାଙ୍କରୁ ଯାଇଥିବା ଟିଡିଆର୍ ଠିକ୍ କି ଭୁଲ ସେ ନେଇ ଯାଞ୍ଚ କରିଥିଲା ପୂର୍ତ୍ତ ବିଭାଗ, ହେଲେ ଏସବୁ ଠିକ୍ ବୋଲି ବ୍ୟାଙ୍କ ଚିଠିରେ ଦର୍ଶାଇଥିଲା, ଏ ହେଉଛି ତା ପ୍ରମାଣ। ପୂର୍ତ୍ତ ବିଭାଗ ପକ୍ଷରୁ ମାମଲା ରୁଜୁ ହେଲା ପରେ ବ୍ୟାଙ୍କ ପକ୍ଷରୁ କେହି ବି ସ୍ପଷ୍ଟୀକରଣ ଦେବାକୁ ନାରାଜ। ଏହି ଦୁର୍ନୀତିରେ ବ୍ୟାଙ୍କର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରିଛନ୍ତି ଆଇନଜୀବୀ। ବ୍ୟାଙ୍କ ତରଫରୁ ଅନ୍ୟ ଜଣେ କେହି ମିଡିଲ ଲୋକ, ଏହାକୁ ବ୍ୟାଙ୍କ କନ୍ସର୍ଣ୍ଣ ଡିପାର୍ଟମେଣ୍ଟକୁ ମୁଁ ଚିଠି ଦ୍ୱାରା ଜଣାଇ ଦେଇଛି ଯେ ସେସବୁ ଜିନିଷ ସବୁ ଠିକ୍ ଅଛି ବୋଲି। ଏଥିରେ ସେଇ କନ୍ସର୍ଣ୍ଣ ଡିପାର୍ଟମେଣ୍ଟ ଆଉ ବ୍ୟାଙ୍କର କିଛି ଅସାଧୁ କର୍ମଚାରୀ ସମ୍ପୃକ୍ତ ଥିଲା ପରି ଲାଗୁଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ରହିଛି ବ୍ୟାଙ୍କ? ନିଜର ଭୁଲ ଲୁଚାଇବାକୁ ବ୍ୟାଙ୍କ ପ୍ରୟାସ କରୁନାହିଁ ତ? ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ପକ୍ଷରୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଥାନାରେ କାହିଁକି ଏତଲା ଦିଆଯାଇ ନାହିଁ, ସେ ନେଇ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳୁନାହିଁ। ତେଣୁକରି ଏହି ଘଟଣାରେ ଯେ ବ୍ୟାଙ୍କର କିଛି କର୍ମଚାରୀ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ସବୁଠି ଏବେ ଚର୍ଚ୍ଚା ଚାଲିଛି। ଭବାନୀପାଟଣା ପ୍ରଶାନ୍ତ ପଣ୍ଡା, ଇଟିଭି ନ୍ୟୁଜ୍। ଏବେ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଜଟଣୀ ଫ୍ଲାଏଓଭରର ତଦନ୍ତ ଆରମ୍ଭ କଲା ଏନ୍ଆଇଟି ରାଉରକେଲା, ହେଲେ ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ବ୍ୟବସାୟୀ ମହାସଂଘ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ନେତା ଏବଂ ବ୍ୟବସାୟୀ। ସିବିଆଇ ତଦନ୍ତ ନହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ମହାସଂଘ। ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣର ଆରମ୍ଭ ହୋଇଛି ତଦନ୍ତ।
ରାଉରକେଲା ଏନ୍ଆଇଟିର ଚାରିଜଣିଆ ଟିମ୍ କଂକ୍ରିଟ୍ ପାଇଲିଂର ମାନ ପରୀକ୍ଷା କରିଛନ୍ତି। ପାଇଲିଂର ଡେପ୍ଥ ଏବଂ କାପାସିଟି ପରୀକ୍ଷା କରିଛନ୍ତି ଏନ୍ଆଇଟି ଅଧିକାରୀ। ନିର୍ମାଣ ବେଳେ ବ୍ୟବହାର ହୋଇଥିବା ବାଲି, ସିମେଣ୍ଟ ଏବଂ ବଜୁରୀର ମାନ ବି ପରୀକ୍ଷା କରାଯାଇଛି। ହେଲେ ଏନ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ବ୍ୟବସାୟୀ ମହାସଂଘ। ସଂଘ ଅଭିଯୋଗ କରିଛି ପାଇଲିଂର ରଡ୍ କେତେ ତଳୁ ଲଗାଯାଇଛି ତାକୁ ନେଇ ଅଭିଯୋଗ ଥିବାବେଳେ ଏନ୍ଆଇଟି ଟିମ୍ ଏହାର ତଦନ୍ତ କରୁନାହିଁ। ଆମର ଯେ ସ୍କୋପ୍ ଅଫ୍ ଷ୍ଟାଡିୟମ୍କୁ ଦିଆହେଇଛି, ଗୋଟେ ଆମେ ଦେଖିବୁ କଂକ୍ରିଟ୍ ପାଇଲ୍ ଯେ ହେଇଛି ତା ଡେପ୍ଟା ଦେଖିବୁ, ଆଉ ଗୋଟେ ଦେଖିବୁ ପାଇଲ୍ ଲୋଡ଼୍ର କେତେ କାପାସିଟି ଅଛି ତାକୁ ଦେଖିବୁ, ସେତିକି କେବଳ ଦେଖିବୁ। ସେ ଦୁଇଟା ସ୍କୋପ୍ ନେଇକି ଆମେ ବଢ଼ୁଛୁ। ତାହେଲେ ଯେଉଁ ଏନ୍ଆଇଟି ଆସୁଛନ୍ତି, ରାଉରକେଲା ଏନ୍ଆଇଟି ଆସୁଛନ୍ତି, ତାକୁ ଇନକ୍ୱାରି କରିବାକୁ, ତଦନ୍ତ କରିବାକୁ କହୁଛନ୍ତି ଯେ ଆମେ କେବଳ ଲୋଡ଼୍ କେତେ ନେଇପାରିବୁ କହିବୁ, ଆଉ ସିମେଣ୍ଟ କଂକ୍ରିଟ୍ଟା ଠିକ୍ ଭାଗ ଅଛି କି ନାହିଁ, କେତେ ବାଟ ଭିତରକୁ ଯାଇଛି ସେଇଟା କହିପାରିବୁ, ରଡ଼ ମାଟି ଭିତରକୁ କେତେ ଯାଇଛି ସେଇଟା ଆମେ କହିପାରିବୁ ନାହିଁ। ଓଭରବ୍ରିଜ୍ ନିର୍ମାଣର ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ନେତା ଏବଂ ବ୍ୟବସାୟୀ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଘଟଣାକୁ ନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ମହାସଂଘର କହିବା କଥା 60 ଫୁଟ ଜାଗାରେ 20 ଫୁଟ ରଡ୍ ବ୍ୟବହାର କରାଯାଇଛି। କାମ ନିମ୍ନମାନର ହେଉଥିବାରୁ ଏହାକୁ ଚପାଇ ଦେବା ଲାଗି ରୀତିମତ ଷଡ଼ଯନ୍ତ୍ର କରାଯାଉଛି। ହେଲେ ମହାସଂଘର ଏହି ଅଭିଯୋଗକୁ କାଉନସିଲର ଖଣ୍ଡନ କରିଛନ୍ତି। ମୁହଁ ବନ୍ଦ କରିବା ପାଇଁ ଏଠି ଗୋଟେ ପ୍ରୟାସ କରିଥିଲେ, ତେଣୁ ଆମେ ଏଠି ଆସିକି ପହଞ୍ଚିଲୁ। ପହଞ୍ଚିଲାବେଳକୁ ସେମାନେ କହିଲେ ଯେ କାହିଁକି ତମେ ଏଠି ଆସୁ, ଏଠିକି କାହିଁ ଆସିଛ ବୋଲି ଆମକୁ ପେଲା ଠେଲା କଲେ। ଆଇଦର CBIକୁ ଇନକ୍ୱାରି କରିବା ପାଇଁ ଦିଅନ୍ତୁ, ଯଦି ରାଜ୍ୟ ସରକାର ଏଇ ଜିନିଷ ନ କରନ୍ତି ତାହେଲେ ଆମେ ବାଧ୍ୟ ହୋଇକି ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେବୁ। କିଛି ଅସାମାଜିକ ବ୍ୟକ୍ତିମାନେ କିଛି ଇଏ ପରିସ୍ଥିତି ସୃଷ୍ଟି କରୁଛନ୍ତି ଏଠି ଆସିକି, ତେଣୁ ଆମେ ତାଙ୍କୁ ନିନ୍ଦା କରୁଛୁ ସେସବୁ କାର୍ଯ୍ୟକ୍ରମକୁ। ନିମ୍ନମାନର କାମ ଯୋଗୁଁ ଜଟଣୀବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ଫ୍ଲାଏଓଭର ବ୍ରିଜ୍ ଏବେ ଅଧାରେ ଅଟକି ରହିଛି। ଏହାର CBI ଇନକ୍ୱାରି କରାଯାଉ, ନହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ମହାସଂଘ। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ ବାରିକ, ETV ନ୍ୟୁଜ୍। ପୁଣି ଦିଲ୍ଲୀ ଦୌଡ଼ିଲେ କଂଗ୍ରେସ ନେତା। ଦିଲ୍ଲୀରେ କଂଗ୍ରେସ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ ଏବଂ ଅନନ୍ତ ସେଠୀ ଆସନ୍ତା 24 ତାରିଖ ପୂର୍ବରୁ ଏଆଇସିସି ଏବଂ ପିସିସି ନିର୍ବାଚନ ସରୁଥିବାରୁ ନୂଆ କରି ନିଯୁକ୍ତ ହେବେ ପିସିସି ସଭାପତି। ଦିଲ୍ଲୀ ଯିବା ଅବସରରେ ବିମାନ ବନ୍ଦରରେ ଏଭଳି କହି ନିରଞ୍ଜନଙ୍କ ସପକ୍ଷରେ ମତ ରଖିଛନ୍ତି ଅନନ୍ତ ସେଠୀ। ଦିଲ୍ଲୀ ଯାଉଥିବାରୁ ଆସନ୍ତାକାଲି ଶିଷ୍ଟାଚାର ଦୃଷ୍ଟିରୁ ଏଆଇସିସି କାର୍ଯ୍ୟାଳୟକୁ ଯାଇପାରନ୍ତି ବୋଲି କହିଛନ୍ତି ଉଭୟ ନରସିଂହ ଏବଂ ଅନନ୍ତ। ନିରଞ୍ଜନ କହିଛନ୍ତି ଏଆଇସିସି ଡାକିଲେ ଭେଟିବାକୁ ଯିବି, ଦଳୀୟ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ତାରାଙ୍କ ମନ୍ତବ୍ୟ ହେଲା ଆପେ ବଞ୍ଚିଲେ ବାପାରନା। ମୁଁ ଆଜି ଯାଉଛି, ଆଜି ରବିବାର, କାହା ସାଙ୍ଗରେ ସାକ୍ଷାତ ହୁଏ ନାହିଁ, ଫେରି ଆସିବି କାଲିକି। ରାହୁଲ ଗାନ୍ଧୀ ଦିଲ୍ଲୀରେ ନାହାନ୍ତି, କୌଣସି ସେ ସମ୍ପର୍କରେ ସମ୍ପର୍କ ନାହିଁ, ସେ ଅଧ୍ୟାୟ ସରିଯାଇଛି। ନିମନ୍ତ୍ରଣ କିଛି ଆସିନି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଫିସକୁ ଯାଏ, ଯିବି, ବିଭିନ୍ନ ନେତାଙ୍କ ସହିତ, ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତ କରିବି। ମୁଖ୍ୟ ଆଭିମୁଖ୍ୟ ମୋର ସେମିତି କିଛି ଆଭିମୁଖ୍ୟ ନାହିଁ, ଯାହା ସେଡ୍ୟୁଲ୍ ଅନୁସାରେ ସେଣ୍ଟ୍ରାଲ ଇଲେକ୍ସନ୍ ଅଥରିଟି ଦେଇଛନ୍ତି 24 ଭିତରେ ସବୁ ଶେଷ ହେଇଛି। ପିସିସି ପ୍ରେସିଡେଣ୍ଟ ତା ପୂର୍ବରୁ ହେବାକୁ ବାଧ୍ୟ। କାହିଁକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି ମୁଁ ଜାଣିନି। ଆକ୍ଚୁଆଲି ତାଙ୍କ ଯିବା କଥା ହିଁ ମୁଁ ଜାଣିନି, ମୁଁ ଆପଣମାନଙ୍କୁ ଯାହା ଶୁଣୁଛି। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ, ଆଗରୁ ବି କହୁଛୁ, ଏବେ ବି କହୁଛୁ, ଆମେ ମାନିବାକୁ ମାନିବୁ। ଗଲା 18 ବର୍ଷରେ ନବୀନ ସରକାର ରାଜ୍ୟରେ 27 ଗୁଣା ମଦୁଆ ସୃଷ୍ଟି କରିଛନ୍ତି, ଯାହାକୁ ନେଇ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ବିଜେଡି ଜନସମ୍ପର୍କ ପଦଯାତ୍ରାର 7ମ ଦିନରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେପି। ଦଳ କହିଛି ଗାଁ ଗଣ୍ଡାରେ ଏବେ ମଦୁର ବନ୍ୟା, ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ସହାୟିକା ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। 2 ବର୍ଷରେ 2 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ବନ୍ଦ ହୋଇଗଲାଣି, ତେଣୁ ବିଜେଡି ସରକାର ନିଜ ପଦଯାତ୍ରା ସମୟରେ ଏହାର ଜବାବ ଦେବା ଦରକାର ବୋଲି କହିଛି ବିଜେପି। ତେବେ ବିଜେଡିର ଜବାବ, ଅଭିଯୋଗର କୌଣସି ମାନେ ନାହିଁ। 100 ଥିଲା 2700 ହେଇଗଲା, 27 ଗୁଣା ମଦୁଆ ବନେଇ ସାରିଲେଣି ଏ ସରକାର। ମହିଳାଙ୍କ ଉପରେ ଏ ମଦର ବନ୍ୟାର ପ୍ରଭାବ, ହୁଏତ ନବୀନ ବାବୁଙ୍କ ଭଳି ଅପାରଗ ସ୍ଥାଣୁ ଅଣ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ନଯାଇପାରେ, କିନ୍ତୁ ମହିଳାଙ୍କୁ ଅସୁରକ୍ଷିତ ବେସାହାରା କରୁଛି
ବିଜେଡି ସରକାରର ଏ ମଦର ବନ୍ୟା। ଭାରତୀୟ ଜନତା ପାର୍ଟି ଏତିକି ସ୍ପଷ୍ଟ କରିବ କି ସେମାନଙ୍କର ମଦ ଯେଉଁ ବିଷୟରେ ତାଙ୍କର ପଲିସି କ'ଣ? ଆଜି ଯେଉଁ ପ୍ରକାର ହାସ୍ୟାସ୍ପଦ ମତ ଦେଉଛନ୍ତି ଭାରତୀୟ ଜନତା ପାର୍ଟି, ଔଷଧ ବିତରଣରେ ତାଟିଆ କମୁଡ଼ିବା ଅବସ୍ଥା ଅଛି। ସେମାନେ ଉତ୍ତର ଦେଇପାରୁନାହାନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ କି ମହାନଦୀର ବିଷୟରେ ତାଙ୍କର କ'ଣ ପଲିସି ରହିଛି, ପୋଲାବରମ୍ ପଲିସି କ'ଣ ରହିଛି, ସ୍ପେଶାଲ କାଟେଗୋରି କ'ଣ ଅଛି, ତା ଉପରେ ଉତ୍ତର ଦେବେ କି? ତା ଉପରେ ଉତ୍ତର ଦେବେ ନାହିଁ। ପ୍ରାୟ ମାସେ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା, ସାରା ରାଜ୍ୟରେ ଏହାର ପ୍ରଭାବ ଜୋରଦାର। ବ୍ରହ୍ମପୁରରେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ତାଲା, ତେଣୁ ଶିଶୁଙ୍କର ପାଠପଢ଼ା ଏବଂ ପ୍ରାଥମିକ ସ୍ୱାସ୍ଥ୍ୟସେବା ଏକଦମ ଠପ୍, ଯାହାକୁ ନେଇ ଅଭିଭାବକ ଖଫା। ଦାବି ହାସଲ ପାଇଁ ରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। କେବଳ ରାଜଧାନୀ ନୁହେଁ, ଜିଲ୍ଲା ସଦର ମହକୁମାରେ ବି ଜାରି ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଏଯାଏଁ ସମାଧାନର କିଛି ବାଟ ବାହାରିନି, ତେଣୁ ଆନ୍ଦୋଳନକୁ ଜୋରଦାର କରିବାକୁ ଯୋଜନା କରୁଛନ୍ତି ଏମାନେ। ବ୍ରହ୍ମପୁରରେ ସଂଘର ନେତୃବୃନ୍ଦ କହିଛନ୍ତି ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଯେଉଁପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏନି, ସର୍ବନିମ୍ନ ମଜୁରୀ ଅଙ୍ଗନବାଡ଼ି କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଦିଆଯାଉ, ଯେଉଁପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ସେତେଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରିକି ଏମିତି ଧାରଣାରେ ବସିଛୁ। ବ୍ରହ୍ମପୁର ମହାନଗର ନିଗମରେ 2 ସିଡିପିଓ କାର୍ଯ୍ୟାଳୟ ଅଧୀନରେ ଚାଲୁଛି ପାଖାପାଖି 200 ଅଙ୍ଗନବାଡ଼ି କେନ୍ଦ୍ର। ଆନ୍ଦୋଳନ ଯୋଗୁଁ ଏବେ ଏସବୁ କେନ୍ଦ୍ରରେ ତାଲା ପଡ଼ିଛି, ଏହାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ଆଉ ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ଆନ୍ଦୋଳନ ଯୋଗୁଁ ଶିଶୁ ଓ ମହିଳାଙ୍କ ଉଦ୍ଦିଷ୍ଟ ଅନେକ ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଭାବ ପଡ଼ିଛି। ତେବେ କେତେକ କାର୍ଯ୍ୟକ୍ରମ ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଛି। ଷ୍ଟ୍ରାଇକ୍ର ତ ପ୍ରଭାବ ନିଶ୍ଚୟ, ପିଲାମାନେ ଯେହେତୁ ଆମର ରନ୍ଧନ ଖାଦ୍ୟ ବନ୍ଦ ହୋଇଛି, ରନ୍ଧନ ଖାଦ୍ୟ ପାଇପାରୁନାହାନ୍ତି, ସ୍ଲମ୍ ଏରିଆ ମାନଙ୍କରେ ଅସୁବିଧା ହେଉଛି। ତାଙ୍କର ଯାହା ଷ୍ଟ୍ରାଇକ୍ ବି ଅଛି, ଇଟ୍ ଇଜ୍ ଅନ୍ ଲାର୍ଜର ଇସ୍ୟୁଜ୍ ହ୍ୱିଚ୍ ଇଜ୍ ବିୟଣ୍ଡ ଆମର ଜୁରିସ୍ଡିକ୍ସନ୍, ତୋ ଦେଟ୍ ଇଜ୍ ନଥିଙ୍ଗ ଇମିଡ଼ିଏଟ୍ଲି। ଆମେ ଯେଉଁ ତାଙ୍କ ଷ୍ଟ୍ରାଇକ୍ ପାଇଁ କଲ୍ ଅଫ୍ କରିବୁ, ବଟ୍ ୱି ଆର୍ ଟକିଂ ଟୁ ଦେମ୍ କି ଯେମିତି ଆମେ ଚେଷ୍ଟା କରୁଛୁ କି ସର୍ଭିସେସ୍ ଯେମିତି ଏଫେକ୍ଟ ନ କରିକି ସେମାନେ ଆଜ୍ ସୁନ୍ ଆଜ୍ ଅର୍ଲି ଆଜ୍ ପସିବଲ୍ ସେମାନେ ଜଏନ୍ କରିବେ। ମହିଳା ଓ ଶିଶୁଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ସମ୍ପର୍କରେ ବିଚାର କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲିଠାରୁ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ। ହେଲେ ଏହି ଧର୍ମଘଟରେ ସିଧାସଳଖ ଭାବରେ ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ସାମିଲ ହେବ ନାହିଁ ବୋଲି ଆଜି ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ମୋଟର କଂଗ୍ରେସର ଏହି ବନ୍ଦ ଡାକରାକୁ ସମର୍ଥନ କରାଯିବ ବୋଲି ସଂଘ କହିଛି। ହଠାତ୍ ଏଭଳି ଧର୍ମଘଟ ଡାକରାରେ ସାମିଲ ହେବା ପାଇଁ ମହାସଂଘ ପ୍ରସ୍ତୁତ ନାହିଁ। ତାଛଡ଼ା ଧର୍ମଘଟ ସମ୍ପର୍କରେ ସର୍ବଭାରତୀୟ ସ୍ତରରୁ ଆନୁଷ୍ଠାନିକ ଭାବରେ କୌଣସି ଲିଖିତ ସୂଚନା ପହଞ୍ଚି ନାହିଁ ବୋଲି କହିଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘ। ତେବେ ବ୍ୟକ୍ତିଗତ ଭାବରେ ଟ୍ରକ୍ ମାଲିକମାନେ ଯଦି ଚାହାନ୍ତି ତାହେଲେ ଧର୍ମଘଟରେ ସାମିଲ ହୋଇପାରିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଓଡ଼ିଶା ଟ୍ରକ୍ ମାଲିକ ସଂଘର ଆଜି ନିଷ୍ପତ୍ତି ହେଲା ଯେ ଯେଉଁ ଷ୍ଟ୍ରାଇକ୍ ଟ୍ରକ୍ ମାଲିକଙ୍କର ହିସାବରେ ସେଣ୍ଟରରୁ ଦିଆଯାଇଛି, ତାକୁ ଟ୍ରକ୍ ମାଲିକଙ୍କର ହିତରେ ଆସୁଥିବାରୁ ଟ୍ରକ୍ ମାଲିକ ଯଦି ଷ୍ଟ୍ରାଇକ୍କୁ ସମ୍ପର୍କ ଟ୍ରକ୍ ଷ୍ଟ୍ରାଇକ୍କୁ ଆଗକୁ ନେବେ ଏଥିରେ ମହାସଂଘର କୌଣସି ଇଏ ନାହିଁ। ମହାସଂଘ ହଠାତ୍ ଏଇ ନିଷ୍ପତ୍ତି ଉପରେ କିଛି ଡିସିସନ୍ ନେଇପାରିନାହିଁ। ଟ୍ରକ୍ ମାଲିକମାନେ ନିଜ ନିଜ ମତରେ ଯଦି ଷ୍ଟ୍ରାଇକ୍ କରିବେ ତାକୁ ମଧ୍ୟ ମନା କରିବେ। ଆଭିମୁଖ୍ୟ ରହିବ, ଯେହେତୁ ଆମର ଅଲ୍ ଇଣ୍ଡିଆ ମୋଟର କଂଗ୍ରେସ ଡାକରା ଦେଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ, ଓଡ଼ିଶା ରାଜ୍ୟରେ ଟ୍ରକ୍ ଚଳାଚଳ ପାଇଁ ଆମ ଭିତରେ ଯେଉଁ ସଂଘ ସବୁ ଓଡ଼ିଶାରେ କୋଣ ଅନୁକୋଣରେ ଅଛି, ଆମେ ସମସ୍ତଙ୍କୁ ଆଣିକି ଏଠି ସାମିଲ କରିପାରୁନୁ। ସେଥିପାଇଁ ଅଲ୍ ଇଣ୍ଡିଆର ନିଷ୍ପତ୍ତିକୁ ଆମେ ସମର୍ଥନ କରୁଛୁ ଏବଂ ସବୁ ସଂଗଠନ ବସିଲା ପରେ ପୁଣି ଆମେ ନିଷ୍ପତ୍ତି ନେଇ ଆମେ ବନ୍ଦ କରିବୁ। କାରଣ ଟ୍ରକ୍ ବନ୍ଦଟା ଗୋଟେ ସହଜ କଥା ନୁହଁ, ପ୍ରତ୍ୟେକ ଅନ୍ତଃରାଜ୍ୟ ପରିବହନରେ ଯେଉଁ ଟ୍ରକ୍ ଗୁଡ଼ିକ ଅଛନ୍ତି ସେମାନେ ଟ୍ରାନଜିଟ୍ ପିରିୟଡ଼ରେ 2 ଦିନ 3 ଦିନ ଲାଗେ, ତେଣୁ ସେ ପିରିୟଡ଼ରେ ଆମେ ହଠାତ୍ କିନା ଅଲ୍ ଅଫ୍ ଏ ସଡେନ୍ ରାତି ଅଧରେ ଡାକରା ଦେଇଦେଲେ ସେଟା ସଫଳ ହେବ ନାହିଁ। ତେଣୁ ଆମେ ଗୋଟେ କଂକ୍ରିଟ୍ ଡିସିସନ୍ ନେଉଛୁ, ତା ପାଇଁ ଆମେ ଓଡ଼ିଶା ସ୍ତରରେ ସମସ୍ତ ସଂଗଠନକୁ ଡାକିବୁ, ଏଇଟା ଆମର ଆଜି ମହାସଂଘର ଆଲୋଚନା ହେଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମ୍ଧାମ୍ରେ ପାଳନ କରାଯାଉଛି ମା' ଗଜଲକ୍ଷ୍ମୀଙ୍କର ପୂଜା। କେବଳ ଢେଙ୍କାନାଳ ସହର ନୁହେଁ, ସଜେଇ ହୋଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ରାୟଗଡ଼ା ସହର। ପୂଜାର୍ଚ୍ଚନା ହୋମଯଜ୍ଞରେ ପ୍ରକମ୍ପିତ ହୋଇଉଠୁଛି ପୂରା ପରିବେଶ। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବାକୁ ସହରରେ ବଢୁଛି ଗହଳି। ଏଥର 38 ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଉଛନ୍ତି ମା'।
ସେପଟେ ପୂଜା ବୁଲିବା ସହିତ ସପିଂ ଆଉ ଖାଇବାର ମଜା ନେଉଛନ୍ତି ଦର୍ଶକ। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସହରକୁ ପାଞ୍ଚଟି ସେକ୍ଟରରେ ବିଭକ୍ତ କରାଯାଇଛି। 18 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ସହରରେ। ଆମେ ଢେଙ୍କାନାଳ ବାସିନ୍ଦା, ତ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସବୁ ବର୍ଷ ଆମେ 11 ଦିନ ଯାକ ବୁଲୁ। ଏ ବର୍ଷ ବି ବହୁତ ମଜା ଲାଗୁଛି, ଆଉ ଷ୍ଟାର୍ଟିଂରୁ ଦୋଳି, ଆଜି ତ ଫାର୍ଷ୍ଟ ଟାଇମ୍ ଗୋଟେ ଡ୍ରାଗନ୍ ଦୋଳି ପଡ଼ିଲା, ମୋ ଛୁଆ ବହୁତ ଏନ୍ଜୟ କରେ, ମୁଁ ବି ଏନ୍ଜୟ କରେ, ବହୁତ ଭଲ ଲାଗେ। ଜଗତସିଂହପୁରରେ ମଧ୍ୟ ଗଜଲକ୍ଷ୍ମୀ ପୂଜାକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଉତ୍ସାହ। ଧନଦାତ୍ରୀଙ୍କର ଏହି ପର୍ବରେ ସବୁ ଧର୍ମ, ଜାତି ଓ ବୟସର ଲୋକ ନିଜକୁ ସାମିଲ କରିଛନ୍ତି। ଆମର ଏଇଠି 100 ବର୍ଷ ହେବ ଲକ୍ଷ୍ମୀ ପୂଜା ହେଲାଣି, ଆଉ ସବୁ ଗାଁ ଯାକ ଲୋକ ସମସ୍ତେ ମିଳିମିଶି ଗୋଟେ କମିଟି ଗଢ଼ା ହୁଏ, ସବୁ ମିଳିମିଶିକିନି ଏ କାମ ସବୁ କରନ୍ତି, ଆଉ ସବୁ ଭଲରେ ଭଲରେ ଶାନ୍ତି ଶୃଙ୍ଖଳାରେ ସବୁ କାମ ହୁଏ। ଓ ହମ୍ ଲୋକ ବହୁତ ଖୁସି ହେ ଯୋ କି ହମ୍ ଲୋକ ହିନ୍ଦୁ ମୁସଲିମ କୁଛ ଜାନ୍ତା ନି, ହମ୍ ଲୋକ ଭାଇ ଭାଇ ହୋକେ ଚଲତା ହେ ୱା ହମରା କୋଇ ପରବ ହନ ସେ ଉନ ଲୋକ ବି ଆତା ହମ ଉନ ଲୋକ ହମ ଲୋକ କୁ ବୋଲାତା ଶାଦି ବିରାଦି ସବ ଖାନା ପିନା ସବ ହମ ଲୋକ ଖୁସି ହସି ସେ କରତା ହେ। ରାୟଗଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା, ମାଙ୍କ ଦର୍ଶନ ସହିତ ଦର୍ଶକଙ୍କୁ ଆକର୍ଷିତ କରୁଛି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାର। ବିଷମ କଟକର କିଛି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଇଠି ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛୁ, ବହୁତ ଆଡମ୍ବରରେ ଏଇଠି ପାଳନ କରାଯାଏ, ବହୁତ ଏନ୍ଜୟ କରୁଛୁ, ବହୁତ ଏଣ୍ଟରଟେନମେଣ୍ଟ ଅଛି, ଖାଇବା ସପିଂ ସବୁ କିଛି ଅଛି, ସବୁ ରିଲେଟିଭ୍ସ ବି ଆସିଛନ୍ତି। ସୂର୍ଯ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଖୋର୍ଦ୍ଧା ସହର। ଚଳିତ ବର୍ଷ 30ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ପୂଜାକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ମଣ୍ଡପ ଭିତରେ ଚାଲିଛି ପ୍ରତିଯୋଗିତା। ମାଙ୍କର ପୂଜା ଆଜକୁ 45 ବର୍ଷ ହେଲାଣି, 1972 ଆରମ୍ଭ ହୋଇଥିଲା ପୂଜା। ଏଠି ଆମର 7 ଦିନ ଆଗରୁ ହୁଏ, ଆମର ଯଜ୍ଞ ହୁଏ, 7 ବର୍ଷରେ ଥରେ ଯଜ୍ଞ ହୁଏ, ଆଉ ଏଠି ରାମଚରିତ ମାନସ ପରାୟଣ ହୁଏ। ଦୁର୍ଗା ପୂଜା ଭଳି ଗଜଲକ୍ଷ୍ମୀ ପୂଜାରେ ବି ସାରା ରାଜ୍ୟ ହୋଇପଡ଼ିଛି ଉତ୍ସବ ମୁଖର। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଆପଣ ଦେଖୁଥିଲେ ଆମର ଓଡ଼ିଶା ବୁଲେଟିନ୍ କୁ, ଏଇଠି ରଖୁଛୁ, ନମସ୍କାର।